ସୀମାନ୍ତରେ ମାପଚୁପ ଆରମ୍ଭ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ତଥା ଆନ୍ଧ୍ର ସୀମାନ୍ତ ସମବାୟ ପଞ୍ଚାୟତର ସୁନାବେଡ଼ା ଓ ଜାମୁଗୁଡ଼ା ଗ୍ରାମ ସହ ପଡ଼ୋଶୀ ଆନ୍ଧ୍ର ପାଞ୍ଚଟି ଗ୍ରାମବାସିନ୍ଦାଙ୍କ ମଧ୍ୟରେ ପଟ୍ଟା ଜମି ଏବଂ ଜଙ୍ଗଲ ଜମିକୁ ନେଇ ବିବାଦ ଲାଗି ରହିଛି। ତେବେ ଆଜି କୋରାପୁଟ ଜିଲ୍ଲା ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଡେପୁଟି କଲେକ୍ଟର ଅର୍ଚ୍ଚନା ଦାସ, ଏଡିଏମ୍ଓ ଦେବେନ୍ଦ୍ର ପ୍ରଧାନ, ଆନ୍ଧ୍ରରୁ ଆଇଟିଡିଏ ପ୍ରୋଜେକ୍ଟ ଅଫିସର ଭେଙ୍କଟେଶ୍ୱର ଲୁ, ଏମ୍ଆର୍ଓ ଦୁମୁରିଗୁଡ଼ା ଜୟପ୍ରକାଶ ଉପସ୍ଥିତ ଏବଂ ଅଲଗା ସରକାରୀ ଅଫିସରମାନେ ରହି ସୀମା ନିର୍ଦ୍ଧାରଣ କରୁଛନ୍ତି। ଏଣୁ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପାଳ ପାଢ଼ୀ। ଗୋପାଳ, ଜାଣିବାକୁ ଚାହିଁବ ବର୍ତ୍ତମାନ ସମୟରେ ସୀମାନ୍ତରେ ମାପଚୁପ ଆରମ୍ଭ ହୋଇସାରିଛି ଏବଂ ସବିଶେଷ ତଥ୍ୟ ଅର୍ଥାତ୍ ସମ୍ପୂର୍ଣ୍ଣ ଇନଫର୍ମେସନ୍ କ'ଣ ରହୁଛି ଜାଣିବାକୁ ଚାହିଁବୁ। ନିହାତି ଦେଖନ୍ତୁ ମାଧୁରୀ, ମୁଁ ତ କହି ରଖିବି, ଯେହେତୁ ଚଳିତ ମାସ 2 ତାରିଖରେ 3 ତାରିଖରେ ବି ଆମେ କିଛି ଗ୍ରାଉଣ୍ଡରେ ପହଞ୍ଚି କିଛି ପଦା ସାମ୍ନା ବି ଆଣିଥିଲୁ। ଯେହେତୁ ଆଜିର କଥା ନୁହଁ, ଯେହେତୁ ଦୀର୍ଘ ବର୍ଷ ଧରି ଯେହେତୁ ବିବାଦ ସୃଷ୍ଟି କରୁଛି ଆନ୍ଧ୍ର ସରକାର ଓଡ଼ିଶା ଭିତରେ ପଶିବା, ଧସେଇକି ପଶି ଦାଦାଗିରି କରିବା, ତାହା ସହିତ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ଯୋଜନା ଯୋଗାଇବା ପ୍ରଲୋଭନ ଦେଖିକି, ଯେହେତୁ ଆନ୍ଧ୍ର ସୀମାନ୍ତରୁ ଯେହେତୁ ଓଡ଼ିଶା ଭିତରେ 200 ମିଟର ଦୂରକୁ ଯଦି କହିବା, ଚଳିତ ମାସ ଯଦି 2 ତାରିଖ ଯୋଉ ଘଟଣା ଘଟିଥିଲା ତାକୁ ଧରିକି ଛଅଟି ଷ୍ଟୋନ୍କୁ ଯେହେତୁ ତାକୁ ଜଏଣ୍ଟ ଭେରିଫିକେସନ କରାଯିବ, ଜଏଣ୍ଟ ସର୍ଭେ କରାଯିବ, ସର୍ଭେ ପରେ ତାକୁ ସାମ୍ନା କଣାଯିବ, ତାକୁ ଭିତ୍ତି କରି ଯେହେତୁ କହିବା ଯେ ଚୁକ୍ତିନାମା କରାଯାଇଥିଲା, ଉଭୟ ସରକାର ଭିତରେ ଚୁକ୍ତିନାମା କରାଯାଇଥିଲା 3 ତାରିଖରେ। କିନ୍ତୁ ପୁଣି ଚିତ୍ର ଯଦି କହିବେ, ଆଜିର ଯାହା ଚିତ୍ର ଅଛି ଦେଖୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ଚିତ୍ର, ଯେହେତୁ ସୀମାନ୍ତ ଅଞ୍ଚଳରେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ପହଞ୍ଚିଛନ୍ତି, ଉଭୟ ଜିଲ୍ଲା ପ୍ରଶାସନ କଥା ଯଦି କହିବା, ଆର୍କୁ ତହସିଲ ବିଭାଗୀୟ ଅଧିକାରୀ ବି ଉପସ୍ଥିତ ଅଛନ୍ତି। ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ 6ଟି ପଥରକୁ ଯେହେତୁ ସେମାନେ ସର୍ଭେ କରିବେ, ସର୍ଭେ କରି ତାକୁ ସତ ଜିନିଷ ସାମ୍ନା କାଣିବେ, ଆଣିବା ପରେ ଯେହେତୁ ଉଭୟ ଅଞ୍ଚଳବାସୀ ଯେହେତୁ ବିବାଦ ସୃଷ୍ଟି କରୁଛନ୍ତି, ତାକୁ ଯେମିତି ଶାନ୍ତି ଶୃଙ୍ଖଳା ସହିତ ବଜାୟ ରଖିବେ ଏବଂ ସମାଧାନ କରିବା ପର୍ଯ୍ୟନ୍ତ କେମିତି ଉଭୟ ଭିତରେ କୌଣସି ପ୍ରକାର ଗଣ୍ଡଗୋଳ ସୃଷ୍ଟି ହବ ନାହିଁ, ଏଇଟାକୁ ଚୁକ୍ତିନାମା କରାଯାଇଥିଲା। କିନ୍ତୁ ଆଜିର ଚିତ୍ର ଯାହା ଦେଖୁଛନ୍ତି, ଯେହେତୁ 200 ମିଟର ଭିତରୁ ପୁଣି ଆନ୍ଦୋଳନ ଠିକାଦାର ସିଧାସଳଖ ପିଛୁ ରାସ୍ତା କରିକି ସିଧା ଭିତରକୁ ପଶିବାକୁ ନେଇ ଯେହେତୁ କୁହାଯିବ, ଏଠି ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ପୁଣି ସେ ସାହାଯ୍ୟ କରୁଛି। ଚୁକ୍ତିନାମାରେ ଯେହେତୁ ଲିଖିତ ଆକାରରେ ଦିଆଯାଇଥିଲା ଯେ ଉଭୟ ଅଞ୍ଚଳକୁ ନେଇକିନା ଯୋଉ ସୀମାନ୍ତ ବିବାଦକୁ ନେଇକି ସମାଧାନ କରିବା ପାଇଁ ଯେହେତୁ ସର୍ଭେ କରାଯିବ, ସର୍ଭେ କରିବା ପାଇଁ କାହିଁକି ଚଳିତ ମାସ 2 ତାରିଖ ଯେହେତୁ ସର୍ଭେ ପାଇଁ ଚୁକ୍ତିନାମା କରାଯାଇଥିଲା, କାହିଁକି ତାକୁ ସର୍ଭେ କରାଯାଇନଥିଲା, ତାକୁ ନେଇ ବଡ ପ୍ରଶ୍ନ ଆସୁଛି। ଯେହେତୁ ଅବହେଳା ଯେହେତୁ କରାଯାଉଛି ଜିଲ୍ଲା ପ୍ରଶାସନର, ଯୋଉଟା ସେ ପୁଣି ଆନ୍ଧ୍ର ପୁଣି ଓଡ଼ିଶା ଭିତରେ ପ୍ରବେଶ କରୁଛି ଏବଂ ପିଚୁ ରାସ୍ତା ନିର୍ମାଣ କରୁଛି, ପୁଣି ବିବାଦ ତିଆରି କରୁଛି, ତ ଚିତ୍ର ଏବେ ଦେଖୁଛନ୍ତି। ଯେହେତୁ ପୂର୍ବରୁ ସକାଳୁ 10:30 ସୁଦ୍ଧା ନେଇ ସରକାରୀ ଅଧିକାରୀ ଉଭୟ ସରକାରୀ ପହଞ୍ଚିବା ପାଇଁ ଯେ କିଛି ଖବର ରଖାଯାଇଥିଲା, କିନ୍ତୁ 11ଟା ବେଳକୁ କୋରାପୁଟ ଜିଲ୍ଲା ପ୍ରଶାସନ ପହଞ୍ଚନ୍ତି, ତାପରେ ଯାଇକି ଆନ୍ଧ୍ର ପ୍ରଶାସନର ସେଠି ପହଞ୍ଚିବା ପରେ ବର୍ତ୍ତମାନ ମ୍ୟାପ୍ ରଖାଯାଇଛି, ପ୍ରତ୍ୟେକ ପାହାଡକୁ ପାହାଡ ଜିଲ୍ଲା ପ୍ରଶାସନ ମଧୁସୂଦନ ମିଶ୍ର ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ପାହାଡର ଗୋଟିଏ ଷ୍ଟୋନ୍କୁ ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ଭାବେ ଚିହ୍ନଟ କରାଯାଇଛି, ପୁଣି ଦ୍ୱିତୀୟ ଷ୍ଟୋନ୍ ପାଖରେ ପହଞ୍ଚିଛନ୍ତି, ବର୍ତ୍ତମାନ ଚାଲିଛି ତଥା ଷ୍ଟୋନ୍ର ସର୍ଭେ ଚାଲିଛି, ସର୍ଭେ ସରିବା ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଯେହେତୁ ସରକାରୀ ଅଧିକାରୀ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ଯେହେତୁ ପୂର୍ବଦିନ ଯଦି ନିହାତି ଭାବେ ସମସ୍ତେ ଜିଲ୍ଲା ପ୍ରଶାସନ ସେଠାରେ ଉପସ୍ଥିତ ଅଛନ୍ତି, ଅନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଗୋପାଳ ପାଢ଼ୀ। ତେବେ ସୀମାନ୍ତରେ ମାପଚୁପ ଆରମ୍ଭ ହୋଇଛି, କୋରାପୁଟ ଜିଲ୍ଲା ପଟାଙ୍ଗୀରେ ମାପଚୁପ କରୁଛନ୍ତି ଜିଲ୍ଲା ପ୍ରଶାସନ। ଜଙ୍ଗଲ ଜମିକୁ ନେଇ ଯେଉଁ ବିବାଦ ଲାଗି ରହିଛି, ତା ପରବର୍ତ୍ତୀ ସମୟରେ ଏହାର ସ୍ଥାୟୀ ସମାଧାନ ପାଇଁ ମାପଚୁପ ଆରମ୍ଭ ହୋଇଛି।